30 ବର୍ଷ ଧରି ନିଜକୁ ପଶୁପକ୍ଷୀଙ୍କ ସେବାରେ ନିୟୋଜିତ କରିଥିବା ଦରଦୀ ମଣିଷଟି ସିଏ। ପାଖରେ ଧନ ସମ୍ପତ୍ତି ନାହିଁ, ହେଲେ ଅକୁହା ଜୀବମାନଙ୍କ ପାଇଁ ଅନେକ ଭଲ ପାଇବା ପରି ରହିଛି। ଜଣେ ନିଃସ୍ୱାର୍ଥପର ତଥା ପର ଉପକାରୀ ଦରଦୀ ହୃଦୟ ତାଙ୍କର। ସେ ହେଉଛନ୍ତି ପ୍ରତାପ ସାହୁ। ଭୁବନେଶ୍ୱର ସ୍ଥିତ ନୀଳାଦ୍ରୀ ବିହାର ଅଞ୍ଚଳରେ ଥିବା ବସ୍ତିରେ ସେ ବାସ କରନ୍ତି। ଅସହାୟଙ୍କ ସେବା କରିବା ହେଉଛି ତାଙ୍କର ନିଶା। ପେସାରେ ସେ ଜଣେ ସାଧାରଣ ମଣିଷ। କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଥିବା ବେଳେ ମହାମାରୀ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟରେ କଟକଣା ଲାଗୁ ହୋଇଛି। ଏଭଳି ପରିସ୍ଥିତିରେ ଦୀର୍ଘ 8 ମାସ ଧରି ଗରିବ ଓ ପଶୁପକ୍ଷୀଙ୍କ ସେବାରେ ଦିନରାତି ନିଜକୁ ନିୟୋଜିତ କରିଆସୁଛନ୍ତି ପ୍ରତାପ। ପ୍ରତ୍ୟେକ ଦିନ ସେ ସେମାନଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଛନ୍ତି। ଏଭଳି ମହତ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସେ। ପରୋପକାରୀ ମଣିଷ ପ୍ରତାପ କୁହନ୍ତି, ଯଦି କୌଣସି ଦିନ ମୋ ଦେହ ଖରାପ ହୁଏ ଏବଂ ସେ ଅସୁବିଧା କାରଣରୁ ଆସି ନପାରିଲେ ସେଦିନ ସେ ବହୁତ କଷ୍ଟ ଅନୁଭବ କରନ୍ତି। କାରଣ ତାଙ୍କ ବିନା ପଶୁପକ୍ଷୀଙ୍କୁ କିଏ ଖାଦ୍ୟ ଦେବ, ଏହି ଚିନ୍ତାରେ ସେ ମଗ୍ନ ଥାନ୍ତି। ଅନେକ ଆର୍ଥିକ ସମସ୍ୟା ମଧ୍ୟରେ ନିଜର ସମାଜସେବା ଇଚ୍ଛାକୁ ସେ ତ୍ୟାଗ କରିନାହାନ୍ତି। ତାଙ୍କର ଏହିଭଳି କାର୍ଯ୍ୟ ପରେ ତାଙ୍କ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଭୁବନେଶ୍ୱରରୁ ମାମାଲି ସେଟ୍ଟୀଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।